ଗୋପାଷ୍ଟମୀ ବା ଗୋଷ୍ଠାଷ୍ଟମୀ କାହିଁକି ପାଳନ କରାଯାଏ? ଗୋପାଷ୍ଟମୀ ଆପଣମାନେ ଜାଣିଛନ୍ତି କି? ତେବେ ଆଜି ଆମେ ଏହି ଭିଡିଓରେ ଗୋପାଷ୍ଟମୀ କାହିଁକି ପାଳନ କରାଯାଏ ଜାଣିବା। କାର୍ତ୍ତିକ ମାସ ଶୁକ୍ଲ ପକ୍ଷ ଅଷ୍ଟମୀ ତିଥିକୁ ଗୋପାଷ୍ଟମୀ ବା ଗୋଷ୍ଠାଷ୍ଟମୀ ବୋଲି କୁହାଯାଏ। ଏହି ଦିନ ଗାଈଙ୍କୁ ପୂଜା କରାଯାଏ। ଏହି ଦିନ ଗାଈ ଏବଂ କୃଷ୍ଣଙ୍କର ପୂଜା କଲେ ଧନ ଏବଂ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ବିଶ୍ୱାସ ରହିଛି ଯେ ଏହି ଦିନ ଭଗବାନ ଶ୍ରୀକୃଷ୍ଣ ପ୍ରଥମ ଥର ପାଇଁ ଗାଈ ଚରାଇବାକୁ ଯାଇଥିଲେ। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ବହୁତ ସ୍ନେହ କରୁଥିବାରୁ ତାଙ୍କୁ ଗାଈ ଚରାଇବାକୁ ଯିବା ପାଇଁ ବାରଣ କରୁଥିଲେ। ଦିନେ ଶ୍ରୀକୃଷ୍ଣ ଗାଈ ଚରାଇ ଯିବାକୁ ମା ଯଶୋଦାଙ୍କ ପାଖରେ ବହୁତ ଜିଦି କଲେ। ତାଙ୍କ କଥାରେ ରାଜି ହୋଇ ମାତା ଯଶୋଦା ଋଷି ସାଣ୍ଡିଲ୍ୟଙ୍କୁ କହି ଏକ ଶୁଭ ଲଗ୍ନ ବାହାର କରିଥିଲେ ଏବଂ ପୂଜା କରିବା ପରେ ଶ୍ରୀକୃଷ୍ଣଙ୍କୁ ଗାଈଙ୍କୁ ଚରାଇବା ପାଇଁ ପଠାଇଥିଲେ। ସେହି ଦିନଠାରୁ ଗୋପାଷ୍ଟମୀରେ ଗାଈ ପୂଜା ପାଆନ୍ତି। ପୁରାଣରେ ଥିବା ମାନ୍ୟତା ଅନୁଯାୟୀ କାର୍ତ୍ତିକ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ସପ୍ତମୀ ପର୍ଯ୍ୟନ୍ତ ଗାଈ, ଗୋପ ଏବଂ ଗୋପୀମାନଙ୍କର ରକ୍ଷା ନିମନ୍ତେ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତ ତୋଳି ଧରିଥିଲେ। ଅଷ୍ଟମୀ ଦିନ ଦେବରାଜ ଇନ୍ଦ୍ର ଅହଙ୍କାର ଭଙ୍ଗ ହୋଇଥିଲା। ସେ ଭଗବାନ କୃଷ୍ଣଙ୍କର ଶରଣରେ ପଶିଥିଲେ। ଗୋମାତା କାମଧେନୁ ଭଗବାନ ଶ୍ରୀକୃଷ୍ଣଙ୍କର ଅଭିଷେକ କରିଥିଲେ। ସେହି ଦିନଠାରୁ ଶ୍ରୀକୃଷ୍ଣ ନାମ ଗୋବିନ୍ଦ ହୋଇଥିଲା। କିନ୍ତୁ ଧର୍ମ ଅନୁସାରେ ଗାଈଙ୍କ ଭିତରେ 33 କୋଟି ଦେବତା ଥିବା ବିଶ୍ୱାସ ରହିଛି। ଫଳରେ ଗାଈଙ୍କର ପୂଜା କଲେ ସବୁ ଦେବାଦେବୀ ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଗୋ ଶବ୍ଦର ଅନେକ ଅର୍ଥ ଅଛି, ଯଥା ଗୋବଂଶ, ପୃଥିବୀ, ଦିଗ, ବାଣୀ, ଇନ୍ଦ୍ରିୟ, ଦୃଷ୍ଟି, କିରଣ, ଜଳ, ଚନ୍ଦ୍ର, ଆହୁରି ଅନେକ। ସୃଷ୍ଟିର ସବୁଠାରୁ ଉପକାରୀ ପ୍ରାଣୀ ଗୋମାତା। ଦ୍ୱାପର ଯୁଗରେ ସ୍ୱୟଂ ଭଗବାନ ନାରାୟଣ କୃଷ୍ଣ ଭାବରେ ଗୋପାଳ ଭାବରେ ଅବତାର ନେଇ ଗୋ ମହିମାକୁ ପ୍ରଚାର କରିଛନ୍ତି। ଭାରତୀୟ ଧର୍ମଶାସ୍ତ୍ରରେ ଗୋ ମହିମା ଓ ଉପାସନାର ବର୍ଣ୍ଣନା ଅନେକ ରହିଛି। ବୈଦିକ କାଳରୁ ଋଷି ମୁନିଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକମାନଙ୍କ ପର୍ଯ୍ୟନ୍ତ ସଭିଏଁ ନିଜର ଭରଣ ପୋଷଣ ନିମନ୍ତେ ମୁଖ୍ୟତଃ କୃଷି ଏବଂ ଗୋପାଳନ ଉପରେ ନିର୍ଭର କରୁଥିଲେ। ଗାଈଙ୍କଠାରୁ ଦୁଗ୍ଧ ଆଦି ପଞ୍ଚଗବ୍ୟ ଯଥା କ୍ଷୀର, ଘିଅ, ଦହି, ଗୋବର ଓ ଗୋମୂତ୍ର ମିଳୁଥିବା ବେଳେ ବଳଦ ଚାଷ ଏବଂ ପରିବହନରେ ସାହାଯ୍ୟ କରିଥାନ୍ତି। ତେଣୁ ଗୋ ଜାତିକୁ ଗୋ ସମ୍ପଦ ବୋଲି କୁହାଯାଏ। ତେଣୁ ଏହି ଦିନକୁ ଗୋପାଷ୍ଟମୀ ଭାବରେ ପାଳନ କରାଯାଏ।